ଏମିତି ବି ଆସିଥାଏ ମୃତ୍ୟୁ। ହୋଟେଲରେ ଖାଇବା ପାଇଁ ଅର୍ଡର କଲେ ଆଉ ଖାଇବା ବି ଆସିଲା, ହେଲେ ଖାଇପାରିଲେ ନାହିଁ। ହଁ ଆଜ୍ଞା, ଏଭଳି ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏବେ ପର୍ଯ୍ୟନ୍ତ କୋଟି କୋଟି ଲୋକ ଏହି ଭିଡିଓକୁ ସେୟାର କରିସାରିଲେଣି। ପାଖାପାଖି ଗୋଟିଏ ମିନିଟର ଏହି ଭିଡିଓ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ବୟସ୍କ ବ୍ୟକ୍ତି କିଛି ଲୋକଙ୍କ ସହ ହୋଟେଲକୁ ଖାଇବା ପାଇଁ ଆସିଥିଲେ ଆଉ ସାଥୀଙ୍କ ସହ ମିଶି ଖାଇବା ମଧ୍ୟ ଅର୍ଡର କରିଥିଲେ। ଖାଇବା ଅର୍ଡର ପରେ ନିଜ ପକେଟରୁ ମୋବାଇଲ କାଢି କାହା ସହ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ। କଥା ହେବା ସମୟରେ ସେ ବେଶ ଖୁସି ମଧ୍ୟ ଥିଲେ, ତାଙ୍କ ଦେହ ଖରାପ ଥିବା ଭଳି ଆଦୌ ଲାଗୁନଥିଲା। ଆଉ କଥା ହୋଇସାରିବା ପରେ ଫୋନଟିକୁ ରଖିଥିଲେ। ଏତିକି ସମୟ ପରେ ଟେବୁଲ ଉପରକୁ ୱେଟର ଖାଇବା ଆଣି ରଖିଥିଲେ। ତାଙ୍କ ପାଖରେ ଥିବା ଚେୟାରରେ ଆସି ଜଣେ ବ୍ୟକ୍ତି ବସିଥିଲେ। କିଛି ମୁହୂର୍ତ୍ତ ଭିତରେ ସେ ଅସ୍ତବ୍ୟସ୍ତ ହେଉଥିବା ଭଳି ଅନୁଭବ ହେଉଥିଲା। ସେ ନିଜ ବାମ ପାର୍ଶ୍ୱ ଛାତିରେ ହାତ ମାରିଥିଲେ ଆଉ ହଠାତ୍ ଟେବୁଲ ଉପରେ ରଖାଯାଇଥିବା ଖାଇବା ଉପରେ ମୁହଁ ମାରି ଶୋଇପଡିଥିଲେ। କେହି କିଛି ବୁଝିବା ଆଗରୁ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ତାଙ୍କ ସାଙ୍ଗରେ ଆସିଥିବା ବନ୍ଧୁମାନେ ତାଙ୍କୁ ଚେୟାର ଉପରେ ବସାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଆଉ ସ୍ଥିର ହୋଇ ବସିପାରି ନଥିଲେ। ଘଟଣାଟି କେଉଁ ସ୍ଥାନର ତାହା ଜଣାପଡିନାହିଁ। ତେବେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିବା ଭିଡିଓରୁ ଜଣାପଡୁଛି।